Hello, hi friends, welcome back to my channel Asu take ଜ୍ଞାନ। ଆସନ୍ତୁ, ଆମେ ଆଜି ଶିଖିବା ଏନ୍ଏସ୍ପି ପୋର୍ଟାଲରେ ଆମେ ଓଟିଆର୍ କେମିତି ଜେନେରେଟ୍ କରିବା ନିଜ ମୋବାଇଲରେ। ଓଟିଆର୍ ଆପଣଙ୍କର ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଯେଉଁ ସ୍କଲାରସିପ୍ ପକାଉଛନ୍ତି, ସେଇଥିପାଇଁ ହେଉ କିମ୍ବା ଯେକୌଣସି ସ୍କଲାରସିପ୍ ପକାଇବା ପାଇଁ ଓଟିଆର୍ ବି ଆବଶ୍ୟକ ହେଉଛି। ତ ଆମେ ନିଜ ମୋବାଇଲରେ କେମିତି ଓଟିଆର୍ ଜେନେରେଟ୍ କରିବା, ତ ଚାଲନ୍ତୁ, ଫୁଲ୍ ପ୍ରୋସେସ୍ଟି ଆମେ ଆଜି ମୋବାଇଲରେ ଦେଖିବା କେମିତି ହେଉଛି। ତ ପ୍ରଥମେ ଆପଣ ଗୁଗୁଲ୍ କ୍ରୋମ୍ ଓପନ୍ କରିବେ। ସେଥିରେ ସର୍ଚ୍ଚ କରିବେ ଏନ୍ଏସ୍ପି ପୋର୍ଟାଲ। ମୁଁ ବର୍ତ୍ତମାନ ସର୍ଚ୍ଚ କରିନେଉଛି ଏନ୍ଏସ୍ପି ପୋର୍ଟାଲ। ଦେଖନ୍ତୁ, ଉପରେ ଯେଉଁ ପ୍ରଥମେ ଉପରେ ଯେଉଁ ୱେବସାଇଟ୍ଟି ଆସିଛି, ଆପଣଙ୍କୁ ସେଥିରେ କ୍ଲିକ୍ କରିବାର ଅଛି। ଚାଲନ୍ତୁ, ତାପରେ କ୍ଲିକ୍ କରିନେଉଛି। ତାପରେ ଦେଖନ୍ତୁ, ଏମିତି କିଛି ଇଣ୍ଟରଫେସ୍ ଆସିବ ଆପଣଙ୍କର ମୋବାଇଲ ସ୍କ୍ରିନ୍ରେ। ଆପଣ ତଳକୁ ସ୍କ୍ରଲ୍ କରିବେ। ଦେଖନ୍ତୁ, ଲେଖା ହେଇଛି ଓଟିଆର୍, ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍। ଆପଣ ତା ଉପରେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ମୁଁ ଲଗ୍ଇନ୍ ଉପରେ କ୍ଲିକ୍ କରିନେଉଛି। ତାପରେ ଦେଖନ୍ତୁ, ତିନିଟା ଅପସନ୍ ଆସିବ: login, register, change mobile number. ଆପଣଙ୍କୁ ରେଜିଷ୍ଟର ଉପରେ କ୍ଲିକ୍ କରିବାର ଅଛି। ମୁଁ ରେଜିଷ୍ଟର ଉପରେ କ୍ଲିକ୍ କରିନେଲି। ତାପରେ ତଳକୁ ଯିବେ ଆପଣ। ତଳକୁ ଗଲା ପରେ ଦୁଇଟା ଚେକ୍ ବକ୍ସରେ ଟିକ୍ ମାର୍କ ଲଗାଇବେ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଉପରକୁ ସ୍କ୍ରଲ୍ କରିବେ। ତାପରେ ମୋବାଇଲ ନମ୍ବର ଏଣ୍ଟ୍ରି କରିବେ। ମୁଁ ଏଠି ମୋବାଇଲ ନମ୍ବର ଏଣ୍ଟ୍ରି କରିନେଉଛି। ଯେଉଁ ନମ୍ବରରେ ଆପଣ ରେଜିଷ୍ଟର କରିବାକୁ ଚାହୁଁଛନ୍ତି, ସେଇ ମୋବାଇଲ ନମ୍ବରଟି ଏଠି ଏଣ୍ଟ୍ରି କରିବେ। ମୋବାଇଲ ନମ୍ବର ଏଠି ଏଣ୍ଟ୍ରି କରିନେଉଛି। ମୋବାଇଲ ନମ୍ବର ଏଣ୍ଟ୍ରି କଲା ପରେ ଆପଣଙ୍କୁ ଏଠି କ୍ୟାପଚା କୋଡ଼ ଏଣ୍ଟ୍ରି କରିବାକୁ ପଡ଼ିବ। ତାପରେ ଆପଣଙ୍କର ଓଟିପି ମୋବାଇଲକୁ ଆସିବ। ସେ ମୋବାଇଲରେ ଓଟିପି ଦେଇଦେବେ। ତାପରେ କ୍ୟାପଚା କୋଡ଼୍ଟି ଠିକ୍ କରିକି ଫିଲ୍ଅପ୍ କରିନେବେ। ତାପରେ ଆପଣ ଭେରିଫାଇ ଉପରେ କ୍ଲିକ୍ କରିନେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଲେ ଠିକ୍ରେ ବୁଝିପାରିବେ ଆଉ ଭଲରେ ବି ଆପଣ କରିପାରିବେ। ତାପରେ ଦେଖନ୍ତୁ, ପଚାରୁଛି ଆଧାର କାର୍ଡ଼ ନମ୍ବର। ଆପଣଙ୍କର ଆଧାର କାର୍ଡ଼ ନମ୍ବର ଏଠି ଦେଇଦେବେ। ଆଧାର କାର୍ଡ଼ ନମ୍ବର ଦେଲା ପରେ ଆଧାର କାର୍ଡ଼କୁ ଗୋଟେ, ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଥିବ, ସେଇ ନମ୍ବରକୁ ଗୋଟେ ଓଟିପି ଯିବ। ଆପଣ ସେଇ ଓଟିପିଟି ଏଠି ଏଣ୍ଟର କରିନେବେ। ଓଟିପି ଏଣ୍ଟର କରିସାରିଲା ପରେ ଭେରିଫାଏ ଉପରେ କ୍ଲିକ୍ କରିବେ। ଭେରିଫାଏ ଉପରେ କ୍ଲିକ୍ କଲା ପରେ I agri ଉପରେ କ୍ଲିକ୍ କରିବେ। I agri click କଲା ପରେ ଓଟିପିଟିକୁ ଏଣ୍ଟ୍ରି କରିଦେବେ। ମୁଁ ଏଠି ଓଟିପି ନେଇଯାଉଛି। ତାପରେ ଭେରିଫାଏ ଉପରେ କ୍ଲିକ୍ କରିବେ। ମୁଁ ଏଠି ଭେରିଫାଏ କରିନେଲି। ଦେଖନ୍ତୁ, ଆପଣଙ୍କୁ ଏଠି 3ରୁ 4 ସେକେଣ୍ଡ ୱେଟ୍ କରିବାର ଅଛି। ସେ ଆପଣଙ୍କର ଏନ୍ପିସିଆଇରୁ ଯେଉଁ ହେଉଛି, ସେଇଟାକୁ ଟିକେ ଭେରିଫାଏ ହେବ। ଏନ୍ପିସିଆଇ ଭେରିଫାଏ ହେଲା ପରେ ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ଡିଟେଲ୍ସ ସବୁ ଥିବ, ଅଟୋମେଟିକ୍ ଫେଚ୍ ହେଇକି ପଳେଇ ଆସିବ। ଆଉ ଆପଣ ତଳକୁ ସ୍କ୍ରଲ୍ କରିବେ। ଆପଣଙ୍କର ବାପାଙ୍କ ନାଁ ଆଉ ମାଆଙ୍କ ନାଁ ସେ ପଚାରୁଛି। ଆପଣଙ୍କ ବାପାଙ୍କ ଆଉ ମାଆଙ୍କ ନାଁଟି ଏଠି ଏଣ୍ଟ୍ରି କରିନେବେ। ତାପରେ ଆପଣ ଇମେଲ୍ ଆଇଡି ଦେଲେ ଚଳିବ, ନଦେଲେ ବି ଚଳିବ। ସେମିତି ମ୍ୟାଣ୍ଡେଟୋରି ନାହିଁ। କିନ୍ତୁ ଆପଣ ବାପାଙ୍କ ନାଁ, ମାଆଙ୍କ ନାଁଟା ମ୍ୟାଣ୍ଡେଟୋରି ଅଛି। ଆପଣ ବାପାଙ୍କ ଓ ମାଆଙ୍କ ନାଁଟା ଦେଇସାରିଲା ପରେ ଫିନିଶ୍ ଉପରେ କ୍ଲିକ୍ କରିବେ। ମୁଁ ଫିନିଶ୍ ଉପରେ କ୍ଲିକ୍ କରିନେଉଛି। ଦେଖନ୍ତୁ, ରେଜିଷ୍ଟ୍ରେସନ୍ ଜେନେରେଟ୍ ସକ୍ସେସଫୁଲ୍ ହେଇଗଲା। ଦେଖନ୍ତୁ, ସେ ଯେଉଁ ରେଫରେନ୍ସ ନମ୍ବରଟି ସକ୍ସେସଫୁଲ୍ ଜେନେରେଟ୍ ହେଇଗଲା। ଆପଣ ତାକୁ ସ୍କ୍ରିନସଟ୍ ମାରିକି ରଖିଦେବେ। ଚାଲନ୍ତୁ, ମୁଁ ଏବେ ତାକୁ ସ୍କ୍ରିନସଟ୍ ମାରି ରଖି ନେଉଛି। ସ୍କ୍ରିନସଟ୍ ମାରି ରଖି ସାରିଲା ପରେ ଆପଣ ମୋବାଇଲ ସ୍କ୍ରିନ୍ରୁ ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ଆପଣ ସର୍ଚ୍ଚ କରିବେ ପ୍ଲେ ଷ୍ଟୋର୍। ମୁଁ ଏଠି ପ୍ଲେ ଷ୍ଟୋର୍ ସର୍ଚ୍ଚ କରିନେଉଛି। ତାପରେ ଆପଣଙ୍କୁ ଦୁଇଟା ଆପ୍ ଇନଷ୍ଟଲ୍ କରିବାର ଅଛି। ପ୍ରଥମ ଆପ୍ ହେଲା ଏନ୍ଏସ୍ପି ଓଟିଆର୍। ଆପଣ ସର୍ଚ୍ଚ କରନ୍ତୁ ଏନ୍ଏସ୍ପି ଓଟିଆର୍। ମୁଁ ଏଠି ଏନ୍ଏସ୍ପି ଓଟିଆର୍ କରିକି ସର୍ଚ୍ଚ କରିନେଉଛି। ଦେଖନ୍ତୁ, ଏନ୍ଏସ୍ପି ଓଟିଆର୍ର ଯେମିତି ମୁଁ ଓପନ୍ କରିଛି, ଯେହେତୁ ମୋର ଅଲରେଡ଼ି ଓପନ୍ ଅଛି, ମାନେ ଇନଷ୍ଟଲ୍ ଅଛି, ସେଇଥିପାଇଁ ମୋତେ ଓପନ୍ ଦେଖାଉଛି। ଆପଣ ସେଠି ଇନଷ୍ଟଲ୍ ଦେଖେଇବ। ଆପଣ ତାକୁ ଇନଷ୍ଟଲ୍ କରିନେବେ। ତାପରେ ସେକେଣ୍ଡ ଆପ୍ ହେଲା ଆଧାର ଫେସ୍ ଆର୍ଡି ଆପ୍। ଭଲ କି ଦେଖନ୍ତୁ, ମୁଁ ଯେମିତି ଏଣ୍ଟ୍ରି କରୁଛି, ଆପଣ ସେମିତି ଏଣ୍ଟର କରିବେ। ଦେଖନ୍ତୁ, ଆଧାର ଫେସ୍ ଆର୍ଡି ଆପ୍ ଉପରେ ଯେଉଁ ଆପ୍ଟା ଆସୁଛି, ଆପଣ ତା ଉପରେ କ୍ଲିକ୍ କରିବେ। ଚାଲନ୍ତୁ, କ୍ଲିକ୍ କରିନେଉଛି। ମୋର ଅଲରେଡ଼ି ଇନଷ୍ଟଲ୍ ଅଛି, ସେଥିପାଇଁ ସେ ଇନଷ୍ଟଲ୍ ଦେଖାଉଛି। ନହେଲେ ଆପଣଙ୍କୁ ସେଠି ଇନଷ୍ଟଲ୍ କରିବା ପାଇଁ ଅପସନ୍ ଦେଖେଇବ। କିନ୍ତୁ ମନେ ରଖନ୍ତୁ, ଆଧାର ଫେସ୍ ଆର୍ଡି ଆପ୍ ଓପନ୍ ହେବ ନାହିଁ, କେବଳ ଇନଷ୍ଟଲ୍ ହେଇଯିବ। ତାପରେ ଆପଣ କ'ଣ କରିବେ? ଯେଉଁ ଏନ୍ଏସ୍ପି ଓଟିଆର୍ ଆପ୍ଟିକୁ ଇନଷ୍ଟଲ୍ କରିଥିବେ, ତାକୁ ସର୍ଚ୍ଚ କରିକି ପୁଣି ଓପନ୍ କରିବେ। ଓପନ୍ କଲା ପରେ ଦେଖନ୍ତୁ, ଏମିତି କିଛି ଇଣ୍ଟରଫେସ୍ ଆସିବ। ଆପଣ ସିମ୍ପଲି ତାକୁ e-KYC by face authenticate ଉପରେ କ୍ଲିକ୍ କରିବେ। e-KYC by face authenticate ଉପରେ କ୍ଲିକ୍ କଲା ପରେ ଆପଣ ଯେଉଁ ସ୍କ୍ରିନସଟ୍ ମାରି ରଖିଥିଲେ ରେଫରେନ୍ସ ନମ୍ବରଟି, ଆପଣ ସିମ୍ପଲ୍ ରେଫରେନ୍ସ ନମ୍ବରକୁ ଏଠି ଏଣ୍ଟ୍ରି କରିବେ। ରେଫରେନ୍ସ ନମ୍ବର ଏଣ୍ଟର କଲା ପରେ ଆପଣଙ୍କର ଯେଉଁ ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ କରିଥିଲେ ଏନ୍ଏସ୍ପିରେ, ସେଇ ମୋବାଇଲ ନମ୍ବରକୁ ଗୋଟେ ଓଟିପି ଯିବ। ଆପଣ ଆପଣ ସେ ଓଟିପି ଦେଲା ପରେ ପ୍ରୋସିଡ୍ ଫର୍ ଫେସ୍ ଅଥେଣ୍ଟିକେଟ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଫେସ୍ ଅଥେଣ୍ଟିକେଟ୍ ହେଉଛି। ଆପଣ ସ୍କ୍ରିନ୍ଟି ମୋବାଇଲ୍ ଆଗକୁ ରଖିବେ। ଯେତେବେଳେ ଦେଖିବେ ସେଇଠି ନାଲି ଦାଗ, ରେଡ଼୍ ଚିହ୍ନ ଆସୁଛି, ସେଠି ଯେତେବେଳେ ଗ୍ରୀନ୍ ଚିହ୍ନ ହେଇଯିବ, ଆଖିଟାକୁ ଟିକେ ବ୍ଲିଙ୍କ କରିବେ ଭଲସେ। ଦେଖନ୍ତୁ, ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ହେଇଗଲା। ମୋର ଓଟିଆର୍ ନମ୍ବର ଜେନେରେଟ୍ ହେଇଗଲା। ଆପଣ ଏଇ ଓଟିଆର୍ ନମ୍ବରଟିକୁ କପି କରିକି ଆପଣ ଯେଉଁ ସ୍କଲାରସିପ୍ ପାଇଁ ଆପ୍ଲାଏ କରିବେ, ସେଇ ସ୍କଲାରସିପ୍ରେ ଏଇ ଓଟିଆର୍ ନମ୍ବରଟିକୁ ଏଣ୍ଟର କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।